ଉଁ, ଉଁ, ଉଁ। ଆରେ ଆରେ ଏତେ ବଡ଼ ବହିଟାକୁ କେମିତି ଆଜି ପଢ଼ିବି? ଏ ନା ନା ନା, ଯେମିତି ବି ହଉନା କାହିଁକି ଏ ବହିଟାକୁ ଆଜି ପଢ଼ିକିରି ପୁରା ସାରିଦେବି। କାହିଁକି ନା କାଲି ସକାଳୁ ମୋର ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁରେ କ'ଣ କ'ଣ କୋଶ୍ଚିନ୍ ଆସିବ, ଏତେ ବଡ଼ ମୋଟା ବହିଟାକୁ ଆଜି ପଢ଼ିଦେଲେ କାଲି ପୁରା ମୁଖସ୍ଥ ଆଉ ସବୁ ଠିକ୍ ହେଇଯିବ। ମୋ ବାପାକୁ ବି ମୁଁ ଦେଖେଇଦେବି ମୁଁ ଚାକିରି କରିଛି ବୋଲି। ଏ ନା, ଆଜି ଯଦି ରାତିରେ ନ ପଢ଼ିପାରିବି କାଲି ସକାଳୁ ଉଠିକିରି ବାଟି ଦେବି, ବାଟିକିରି ପିଇଦେବି। ହେଇଗଲା ଆଉ। ହାଇଓ ପବନ ବାପା, ଆସ ଦେଖିବ। ତମେ କହୁଥିଲ ପୁରା ମୋ ପୁଅଟା ଅଯୋଗ୍ୟଟା, ଅକର୍ମାନ୍ୟଟା, କୁଡ଼ିଆଟା। ଆସ ନିଜ ଆଖିରେ ଆଖି ପୂରେଇ ଦେଖ। ସକାଳୁଟାରୁ ବସି ମୋ ପୁଅ ବହି ଧରି ପାଠ ପଢ଼ୁଛି। ତାର ଇଣ୍ଟରଭ୍ୟୁ ଅଛି ବୋଲି ସେ ଚାକିରି କରିବ, ପଇସା ରୋଜଗାର କରିବ। ଆସ ଆସ ଦେଖିବ, ଆସ। ହଁ, ମୁଁ ତ ଦେଖିଛି। ତମେ ଦେଖ, ସେ ଇଣ୍ଟରଭ୍ୟୁରେ ପାସ କରୁ, ଚାକିରି କରୁ, ତାପରେ ଯାଇ କହିବ ମତେ, ହେଲା? ଗଲ ଗଲ, ମୋ ପୁଅ ପାଇଁ ବଜାରରୁ ପନିର ଆଣିକି ଆସିବ। ମୁଁ ତା ପାଇଁ ରୋଷେଇ କରିବି, ସେ ଆସିଲେ ଖାଇବ କହିକି ଯାଇଛି। କ'ଣ କହିଲ? କାହିଁକି ମ? ଘରେ ଯାହା ଅଛି ସେଇଆ ରୋଷେଇ କର, ସେ ଆସିଲେ ଖାଇବ। ଓହୋ, ପୁଅ ମୋର ଯୁଦ୍ଧ କରିବାକୁ ଯାଇଛି ଆଉ। ଆସିଲେ ବଳ କମିଯିବ। ବାବୁ ଆମର ବଳବାନ ହେବେ, ପନିର ଖାଇବେ। ହେ ବୁଢ଼ାଟାକୁ ଯେତେବେଳେ ଯୋଉ କଥା କହିବ ସେ ତାର ବିପରୀତ ଅର୍ଥ ବାହାର କରୁଛି। ହଉ, ଆଜି ବଜାର ଯାଅନି, ଆଣନି। ନାଉ ତରକାରୀ କରିକିରି ନ ଖୋଇଛି ମୋ ନାଁ ଛାୟାମଣି ନୁହଁ। ହେଁ, ଏ କ'ଣ ନାଉ ତରକାରୀ କରିବ କହିଲାଣି? ଏ ନା, ମୁଁ ଟିକେ ମଜାରେ କହିଦେଲି ନା। ଆଉ ତମେ ରାଗିଗଲ କି? ହଉ, ମୁଁ ଯାଉଛି ଆଣିବି ପନିର। ତମେ କରିବ, ସମସ୍ତେ ମିଶି ଖାଇବା ଆଉ। ଓହୋ, ନିଜ ଉପରକୁ ଆସିଲା ବୋଲି ସେଥିପାଇଁ ନାଇଁ ନାଇଁ ବେଗୁଟାକୁ ଧରି ଟୁଙ୍ଗୁ ଟୁଙ୍ଗୁ ହେଇ ବଜାରକୁ ଚାଲିଗଲା ପନିର ଆଣିବ ବୋଲି। ମତେ କ'ଣ ଭାବିଲ କି? ଭାଇନା, କେତେବେଳେ ଇଣ୍ଟରଭ୍ୟୁ ହବ ମ? ଇଣ୍ଟରଭ୍ୟୁ ହବ ବୋଲି ମୁଁ ସକାଳୁ ସକାଳୁ ଏଠି ଆସି ବଇଛି। 2 ଘଣ୍ଟା ହେଇଗଲାଣି, ଇଣ୍ଟରଭ୍ୟୁର ଦେଖା ନାହିଁ। କେତେବେଳୁ ହବ କହୁନା? ହବ, ଟିକେ ଧୈର୍ଯ୍ୟ ଧର ବାବୁ, ହବ। ଆରେ ଆରେ, ଇଣ୍ଟରଭ୍ୟୁ ସରିଗଲେ ମୁଁ ଘରକୁ ଯାଇ ପେଟେ ନାଦିକି ଖାଇବି। ପନିର ଖାଇବି, କ୍ଷୀରି ଖାଇବି, ପୁରୀ ଖାଇବି, କେତେ କଥା ହେଇଥିବ ଆଜି। ଆଉ ତ ମୁଁ କ'ଣ କ'ଣ ଖାଇଥାନ୍ତି ଆଉ। ମିଷ୍ଟର ପବନ ବିହାରୀ ସାମଲ। ପବନ ବିହାରୀ ସାମଲ କିଏ? ୟେସ୍, ମୁଁ ପବନ ବିହାରୀ ସାମଲ। ମୁଁ ହଉ, ଆସ ଭିତରକୁ, ତମର ଇଣ୍ଟରଭ୍ୟୁ ହବ। ଆରେ ବାବୁ, କ'ଣ ତମେ କିଛି କହୁନ? ବିନା ପରମିଶନରେ ଅଫିସ ଭିତରକୁ ପଶି ଆସୁଛ? ଦେଖ, ତମରି ଲୋକ ପା ମତେ ଡାକିଲେ
କହିଲେ ଭିତରକୁ ଆସ ଇଣ୍ଟରଭ୍ୟୁ ହବ ବୋଲି। ଆପଣ କ'ଣ ପୁଣି ଏମିତି କହୁଛନ୍ତି? ଓହୋ ବାବୁ, ରୁମ୍ ଭିତରକୁ ଆସିବ ମାନେ ପରମିଶନ ନବ। କହିବ ମୁଁ ଭିତରକୁ ଆସିପାରେ କି? ମନ ଇଚ୍ଛା ପଶି ଯାଉଛ, କ'ଣ ଭାବିଲ କି? ମୁଁ ପା ଆପଣଙ୍କ ପାଖକୁ ଆସିଲିଣି। ପୁଣି କ'ଣ ଆଉ ଥରେ ବାହାରକୁ ଯିବାକୁ ପଡ଼ିବ? ପୁଣି ଭିତରକୁ ଆସିବାକୁ ଆଉ ଥରେ କହିବାକୁ ପଡ଼ିବ? ଯାଅ ଯାଅ, ବାହାରକୁ ଆଉ ଥରେ ଯାଅ। କହିବ ପରମିଶନ ନବ, ତାପରେ ଭିତରକୁ ଆସିବ। ହେଲା? ମନ ଇଚ୍ଛା ପଶି ଯାଉଛ, ଏଟା ଅଫିସ ନା ଯାତ୍ରା ପଡ଼ିଆ? ସାରେ ମୁଁ ଭିତରକୁ ଆସିପାରେ କି? ଆସ। ବାବୁ, ତମେ ଇଣ୍ଟରଭ୍ୟୁ ଦବ ବୋଲି ଆସିଛ ନା ମୋର ମଜା ନେବାକୁ ଆସିଛ? ମୁଁ ନିଜେ ବି ଜାଣିପାରୁନି ତମେ କ'ଣ ପାଇଁ ଆସିଛ। ହଁ ସାରେ, ମୋ ନାଁ ପା ବାବୁ ନୁହଁ, ପବନା, ମାନେ ପବନ ବିହାରୀ ସାମଲ। ଆପଣ କ'ଣ ମତେ ବାବୁ ଡାକୁଛନ୍ତି? ଆରେ ଭାଇ, ବସ ତୁ ଏଠି। ଆଉ ଟିକେ ରହିଲେ ମୁଁ ତ କଥାରେ ପାଗଳ ହେଇଯିବି ସତରେ। ସାରେ, ଗୋଟେ କଥା କହିବି। ଆପଣ କ'ଣ ମତେ ଟିକେ ପୂର୍ବରୁ ବାବୁ ଡାକୁଥିଲେ, ପୁଣି କ'ଣ ଭାଇ ଡାକିଲେଣି? କିଛି ଅଲଗା ମତଲବ ଅଛି କି? ଦିଅ ଦିଅ, ତମ ସିବିଟା ଦିଅ ଆଗ। ନିଅନ୍ତୁ ସାରେ। ଆଚ୍ଛା ବାବୁ, ଇଣ୍ଟ୍ରୋଡକ୍ସନଟା ଦେଲ। ଇଣ୍ଟ୍ରୋଡକ୍ସନ? ଏଇରା କ'ଣ ମତେ ପଚାରୁଛନ୍ତି? ମୋ ସିଭି ନେଲେ ବା, ହେଇଠି ସବୁ ଲେଖା ହେଇଛି। କ'ଣ ଏତେ ଇଂଲିଶରେ ପଚାରନ୍ତି? ମୋର ଇଂଲିଶ ହଉନି ପରା। ଶଳା ମଲା ମଣିଷ ଆଜି ଏଠି। କ'ଣ ଭାବୁଛ? ନିଜ ବିଷୟରେ କୁହ। ଓହୋ, ମୋ ନାଁ ହଉଛି ପବନ ବିହାରୀ ସାମଲ। ଗାଁ ନାଁ ହଉଛି ସୁରପ୍ରତାପପୁର। ବାପକ ନାଁ ହଉଛି ମାଧିଆ ସାମଲ। ମାଆଙ୍କ ନାଁ ହଉଛି ଛାୟାମଣି ସାମଲ। ଆମର ଗୋଟେ ମୋଟର ସାଇକେଲ ଅଛି, ଜମି 5 ଏକର ଅଛି, ଆଉ ଗୋଟେ ଗାଈ ଅଛି। ରୁହ ରୁହ ଭାଇ, ତମକୁ ମୁଁ ପଚାରିଲି ତମ ବିଷୟରେ କୁହ ବୋଲି। ତମେ କ'ଣ ପଢ଼ିଛ, କ'ଣ କରିଛ, ତା ବିଷୟରେ କୁହ ବୋଲି। ତମେ କ'ଣ ଏଠି ରଚନା ଲେଖିଲଣି? ଯେମିତି ଗାଈର ଆତ୍ମ କାହାଣୀ ମୁଁ କହୁଛି ଏଠି। ତମ ଗାଡ଼ି, ତମ ଘୋଡ଼ା, ତମ ଜମି କଥା କହୁଛ। ମୁଁ କ'ଣ ତମ ଜମିରେ ଯାଇକି ଧାନ ରୋଇବି ନା କ'ଣ? ସାରେ, ଭଲ ଆଇଡିଆ। ଆଉ ଏଠି କମ୍ପାନୀରେ ଦରମା, ଆଉ ବିଲରେ ଧାନ ରୁଆ ଆଉ କଟା, ଖାଲି ତ ଏକ୍ସଟ୍ରା ଇନକମ୍ ଆଉ। ଆରେ ଭାଇ, ତମେ ଟିକେ ମେଣ୍ଟାଲ ଅଛ ନା କ'ଣ? ପାଗଳ ଭଳିଆ ମତେ ଲାଗୁଛ। ସାରେ, ମୂଲିଆ ମାନେ ପରା ରେଟ୍ ବଢ଼େଇ ଦେଲେଣି। 500 ଟଙ୍କା ସାଙ୍ଗରେ ସକାଳୁ ସକାଳୁ ଗରମ ଜଳଖିଆ, ପୁଣି ଦ୍ୱିପହରକୁ ଚିକେନ ଭାତ ନ ଖାଇଲେ ଆଉ କାମ କରୁନାହାନ୍ତି। ମୋର ବିପି ବଢିଗଲାଣି ରେ ଭାଇ। ଭାଇରେ, ତୁ ଚାକିରି କରିବାକୁ ଆସିଛୁ ନା ନାଇଁ? ଗୋଟେ କଥା କହିଦେ ଭାଇ, ତୁ ଚାକିରି କରିବାକୁ ଆସିଛୁ ନା ମୋ ମଜା ନଉଛୁ? ସରି ସାରେ, ମୋର ଭୁଲ ହେଇଗଲା। ପଚାରନ୍ତୁ, କ'ଣ ପଚାରୁଛନ୍ତି? ପଚାରୁନାହାନ୍ତି, ପଚାରନ୍ତୁ। ଆଉ କ'ଣ ତମେ ବାକି ରଖିଛ ପଚାରିବାକୁ ଯେ ମୁଁ ତମକୁ ପଚାରିବି? ଯାହା ପଚାରିଲେ ତ ଖାଲି ଇଆଡୁ ସିଆଡୁ ଜବାବ ଦଉଛ। ଆଉ କ'ଣ ବାକି ରଖିଛ ଯେ ମୁଁ ତମକୁ ପଚାରିବି? ଆଚ୍ଛା କହିଲ, ତମେ ଆମ କମ୍ପାନୀରେ କାମ କ'ଣ ପାଇଁ କରିବାକୁ ଚାହୁଁଛ? ସାରେ, ଏତେ ବଡ଼ଟେ ହେଲେଣି, ଚାକିରି କଲେ ସିନା କିଏ ମତେ ଝିଅ ଦବ ବାହା ହେବା ପାଇଁ। ଆପଣଙ୍କୁ ମୁଁ କାମ କଲେ ଯଦି କଷ୍ଟ ହଉଛି, ତାହେଲେ ମତେ ବସେଇକି ଦରମା ଦଉନାହାନ୍ତି, ଚଳିବ, ମୋର ସବୁ ଚଳିବ। ଆରେ ଭାଇ, ମୋ କହିବା କଥା ହେଲା, ଆପଣ ଆମ କମ୍ପାନୀରେ କ'ଣ ପାଇଁ କାମ କରିବାକୁ ଚାହୁଁଛନ୍ତି? ଆଉ ବି ତ ବହୁତ କମ୍ପାନୀ ବାହାରେ ଅଛି। ସାରେ, ହାତ ଗୋଡ଼ 4ଟା ଅଛି, ଯୋଉଠି କାମ କରିବୁ ସେଇଠୁ ଦରମା ନେବି। ଆପଣଙ୍କ ପାଖରେ କିଛି ଅସୁବିଧା ଅଛି କି? ଆରେ ଭାଇ, ଆମ କମ୍ପାନୀରେ ତମେ କ'ଣ ଏମିତି ଦେଖିଲ ଯେ ଆମ କମ୍ପାନୀକୁ ତମେ ଚୁଜ୍ କଲ? ତମ କମ୍ପାନୀ ବାଲା ପୁରା ପେପରରେ ଆଡଭାର୍ଟାଇଜମେଣ୍ଟ କରିଥିଲେ ତମର ଖାଲି ପଦବୀ ଅଛି ବୋଲି। ସେଇଟା ପୁରା ଦେଖିକିରି ମୁଁ ତମ କମ୍ପାନୀକୁ ଚୁଜ୍ କରିଥିଲି ଇଣ୍ଟରଭ୍ୟୁ ଦେବି ଆସିବି ବୋଲି। ଆଚ୍ଛା, ମତେ କହିଲ
କାମ ଛଡ଼ା ଏ କମ୍ପାନୀକୁ ତମେ ଆଉ କ'ଣ କ'ଣ ଦେଇପାରିବ କୁହ? ସାରେ ମୁଁ ସେମିତିକା ପିଲା ନୁହଁ। ନା ନା ଜମା ନୁହଁ। ଖାଲି କାମ କରିବା ଛଡ଼ା ଆଉ କମ୍ପାନୀକୁ ମୁଁ କ'ଣ ଦେବି? ଆଉ କିଛି ଦେଇପାରିବିନି। ମୋତେ କାହିଁ ତମ ଇରାଦା ଠିକ୍ ଲାଗୁନାହିଁ। ଆରେ ପାଗଳଟା ନା କ'ଣ? କିଛି ଇମାନଦାରୀ ଅଛି କି ନାହିଁ ତମ ଭିତରେ? ସାରେ ମୋତେ କାହିଁ ଲାଗୁଛି ସେ ଅଫିସ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ମୋ ଇମାନଦାରୀଟା ଚୋରି କରି ନେଲା ବୋଧେ। ଆରେ ଭାଇ ଗୋଟେ କଥା କହିବି, ତୁ ତ ପାଗଳ ହବୁ ହବୁ ମତେ ବି ତୋ ସହିତ ପାଗଳ କରିବୁ ନା କ'ଣ? ମୋ କହିବା କଥା ହେଲା କମ୍ପାନୀକୁ ଆଗକୁ ଗ୍ରୋ କରିବାକୁ ହେଲେ ତମେ କମ୍ପାନୀ ପାଇଁ କ'ଣ କ'ଣ କରିପାରିବ? ସାରେ ମୁଁ ଶୁଣିଥିଲି ଯୋଉ ଜିନିଷକୁ ବି ଆଗକୁ ନେବାକୁ ହୁଏ ତାର ଚକା ଲାଗିଥାଏ, ତାକୁ ଟାଣି ଟାଣି ଆଗକୁ ନିଆ ହୁଏ। ଯଦି କମ୍ପାନୀକୁ ଆଗକୁ ନେବାର ଅଛି ତାହେଲେ ଚକା ଦିଟା ଲଗେଇ ଦେଉନାହାନ୍ତି। ସବୁ କମ୍ପାନୀ ଷ୍ଟାଫ୍ ମିଶିକିରି ସେଇଟାକୁ ଟାଣିଦେଲେ କମ୍ପାନୀ ପୁରା ଆଗକୁ ଦୌଡ଼ିଯିବ ଆଉ। ଆରେ ଭାଇ ମୋ ମୁଣ୍ଡ ତୁ ଖରାପ କରିଦେଲୁଣି ରେ ଭାଇ ରେ, ତୁ ମୋ ମୁଣ୍ଡ ଆଜି ଖରାପ କରିଦେଲୁ ଫାଇନାଲ। ସାରେ ଚାକିରି କରିବି ପୁରା ତମ କମ୍ପାନୀରେ। ଚାକିରି କରିବି, ସାଲାରୀ ନେବି, ଆଉ ବହେ କାମ କରିବି। ଆରେ ସାଲାରୀକୁ ସାଇଡରେ ରଖ, ସାଲାରୀକୁ ସାଇଡରେ ରଖିକି ତମେ ଆଉ କ'ଣ କ'ଣ କରିପାରିବ? ଟେଲ୍ ମି କୁହ। ସାଲାରୀ ଛାଡ଼ିଲେ କାମ କ'ଣ ପାଇଁ କରିବ ତମ ସହ? ଘରେ ବିଲ ରହିବ, ଧାନ କାଟିବ। ସାଲାରୀ ନାହିଁ ତ କାମ ନାହିଁ। ଖାଲି ବାପା ବାଧ୍ୟ କଲେ ବୋଲି ଚାକିରିଟି ଖଣ୍ଡେ ଖୋଜୁଥିଲି। ନହେଲେ ମୋର ଚାକିରି କ'ଣ ଦରକାର? ବା ଜମି ପଡ଼ିଛି, ଚାଷ କଲେ କେତେ ଖାଇବ। ରଖ ତମ ଚାକିରି ମ। ତମ କମ୍ପାନୀରେ ଆଉ କିଏ କାମ କରିବ ମ? ମୁଁ ଯାଉଛି। ଆରେ ଶୁଣ ଭାଇ, ଏ ଭାଇ ଶୁଣ, ରହିଯାଅ, ଯାଅନି। ଶୁଣ ଟିକେ ମୋ କଥା ଶୁଣ। ଆରେ ଭାଇମାନେ ଶୁଣ ସମସ୍ତେ, ଏ କମ୍ପାନୀରେ କାମ କଲେ କୁଆଡ଼େ ପଇସା ଦଉନାହାନ୍ତି, ସାଲାରୀ ମିଳିବନି ବୋଲି କହୁଛନ୍ତି। ତାହେଲେ କମ୍ପାନୀରେ କାମ କରି ଲାଭ କ'ଣ? ଚାଲ ଏଠୁ ସମସ୍ତେ ଚାଲ, ପଳେଇବା ଚାଲ। ଆରେ ଗୋଟେ ଜୋସ୍ରେ ସିନା ମୁଁ ବାହାରକୁ ପଳେଇ ଆଇଲି, ଚାକିରି ହେଲାନି। ଆଜି ଘରକୁ ଗଲେ ମୁଁ ବହେ ଖାଇବି ମାଡ଼। କିନ୍ତୁ ଗୋଟେ କଥା, ମୋ ବାପା ଯାହା କହନ୍ତି ଠିକ୍ କଥା କହନ୍ତି। ନିଜେ କାମ କରିବ, ନିଜ ମାଲିକ ହବ ସିନା, କାହା ପାଖରେ ମୁଣ୍ଡ ନୁଆଇବନି। ଠିକ୍ କଥା କୁହନ୍ତି। ନା, ଏବେ ଘରକୁ ଯିବିନି। ଏବେ ଘରକୁ ଗଲେ ବାପା କହିବେ ଏତେ ଶୀଘ୍ର କ'ଣ ପାଇଁ ଆସିଲୁ ଭାରି। ସେ 1000 କୋଶ୍ଚିନ୍ କରିବେ, ତାଙ୍କର କିଏ ଜବାବ ଦେବ ବସିକିରି? ନା, ଏଇ ଗଛ ମୂଳେ ଯାଉଛି ବସି ପଡ଼ିବି, ସନ୍ଧ୍ୟା ହେଲେ ଘରକୁ ଯିବି। ସିଏ ଯାହା କହିଲେ କୁହନ୍ତୁ ପଛିଆ, ମୁଁ ଏବେ ଜମା ଯିବିନି। ସେ କ୍ଷୀରି, ପୁରୀ ଆଉ ପନିର ତରକାରୀ ଚୁଲିକି ଯାଉ। ମୁଁ ଏଇନା ଘରକୁ ଗଲେ ବହେ ମାଡ଼ ହବ। କିଏ ସେ ମାଡ଼ ଗୁରା ଏତେ ଖାଇବ? ମୁଁ ଏଇଠି ବସିବି, ସନ୍ଧ୍ୟା ବେଳକୁ ଯାଇକି ଯିବି। କ'ଣ ଦେଖୁଛ ଛାୟାମଣି? ସେ ଟୋକା ଏତେବେଳେ ଯାଏଁ ଆସିନି। ଲାଗୁଛି ଆଜି ଚାକିରି କରିକି ଦରମା ଆଣିକି ଫେରିବ ଆଉ। ଅନେଇ ଥାଅ, ତମ ହାତରେ ଦବ। ଏମିତି କ'ଣ କହୁଛ ଯେ? ପିଲାଟା ମୋର ଏତେବେଳେ ଯାଏଁ ଆସିନି, ତାରି ବାଟକୁ ଚାହିଁ ବସିଛି। ଆରେ ପିଲାଟା ପୁରା ଖାଇବ ବୋଲି କହିକି ଯାଇଥିଲା। ରୋଷେଇ ଗୁରା ଥଣ୍ଡା ହେଇଗଲାଣି, ସେଇଥିପାଇଁ ମୁଁ ତାକୁ ଅନେଇଛି। କେତେବେଳେ ଆସିବ, ଆସିଲେ ଖାଇବ। ସେ ଆଜି ଚାକିରି କରୁ କି ନ କରୁ, ମୁଁ ଆଉ ପାରିବିନି। ତାକୁ ବାହାଘର କରିଦେବି। ଆମର ଏତେ ଜମି ଅଛି, ଧାନ ଚାଷ, ଛତୁ ଚାଷ, ପରିବା ଚାଷ, ବାଦାମ ଚାଷ, କେତେ ଚାଷ ଅଛି। ଯାହା ହେଲେ କରିବ ନା, ମୁଁ ଆଉ ଅନେଇ ପାରିବିନି। ନା, ମୁଁ ଆଉ ପାରିବିନି। ରୁହ ମ, ଆଗ ସେ ଘରକୁ ଆସୁ। ପିଲାଟା ତମରି ଡରରେ ଏତେବେଳେ ଯାଏଁ ଘରକୁ ଆସୁନି। ଖାଲି ତ ବାହାଘର ଆଉ କିଛି କଥା ନାହିଁ। ଯାହା କହିଲେ ଖାଲି ବାହାଘର ଆଉ ବାହାଘର।
ଆଜିକାଲି ଯୋଉ ଯୁଗ ହେଲାଣି ତମେ ଦେଖୁନା ବୋଧେ? ହଁ, ଡେଲି ପା ଖବର ଆଉଛି ଏଇ ଆକୁ ନେଇ ପଳେଇଲାଣି, ସେ ତାକୁ ନେଇ ପଳେଇଲାଣି। ବୋପାଲୋ, ମୋର ଏ ବେପାର କିଏ କରିବ? ତା ଛଡା ଛାୟାମଣି, ମୁଁ ବା ବୁଢା ହେଇଗଲିଣି। ଏ ଦେହକୁ ଆଉ କଣ ଭରସା ଅଛି? ଆଜି ଅଛି ତ କାଲିକି ନଥିବି। ବାହାଘରଟା ସାରିଦେଲେ ଟିକେ ନାତି ନାତୁଣୀ ମୁହଁ ଦେଖିବି, ତାଙ୍କ ସାଙ୍ଗରେ ମଜାମସ୍ତି କରିବି, ଆଉ ତାପରେ ଯାହା ହବ ହଉଥାଉ। ଇଲୋ ମା, ଏ ବୁଢା କଣ ସିରିୟସ ହେଇଗଲାଣି? ଆକୁ ଗୋଟେ ଡୋଜ ଦରକାର। ବ୍ୟାଟେରୀ ଡାଉନ ହେଇଗଲାଣି, ଟିକେ ଚାର୍ଜ କରିବାକୁ ପଡ଼ିବ। ଆଉ କଅଁଳିଆ କଥା ତମେ କୁହନି। କଣ ପାଇଁ ତମେ ଏମିତି କଅଁଳିଆ କଥା କହୁଛ ମୁଁ ସବୁ ଜାଣିପାରୁଛି। ମୁଁ ତ ବୁଢ଼ୀ ହେଇଗଲିଣି, ମୋ ହାତ ରନ୍ଧା ଆଉ ତମକୁ ସୁଆଦ ଲାଗୁନି। ସୁଆଦିଆ ଖାଇବାକୁ ମନ ହେଲାଣି। ଆଉ ବୋହୂ ଆଣିଲେ ତେଲ ମାରି ଘଷା ମୋଡ଼ା ଟିକେ କରିବ। ଆଉ ମୁଁ ସବୁ ଜାଣିପାରୁଛି। ଏ ତମର କଣ କମ ଛଇ? ନା ନା ଛାୟାମଣି, ସେମିତି ନୁହେଁ ମ। ତମେ ତ ଖାଲି ଅର୍ଥକୁ ଅନର୍ଥ କରିବ ଆଉ। ଯାଅ ଯାଅ, ଖୋଲିବ କବାଟ। ତମ କୁଳ ନନ୍ଦନ ଆସିଲେଣି। ମିଠା ଗୋଟେ ଜରିରେ ଜରିଏ ଆଣିଥେବେ ଆଉ। ଚାକିରି ହବା ଖୁସିରେ ତମେ ଏକା ଏକା ଖାଇବନି, ମତେ ଦିଟା ଦେବ। ତମେ ଆଉ କେବେ ସୁଧୁରିବନି? ହଁ, ମୋ ବେଳ କାଳ ତ ଗଲାଣି, ଆଉ କଣ ସୁଧୁରୁ କି ଟେକି ଧରିବି? ଆରେ ବାପ, କଣ ହେଲା ତୋର? ଇଣ୍ଟରଭ୍ୟୁ ଦେଲୁ କି ନାହିଁ? ନା ରାସ୍ତାରେ କୋଉଠି ବସିକି ତାସ ଖେଳୁଥିଲୁ? ତମେ ରୁହ ମ, ପିଲାଟା ଏବେ ଆସିଛି। ଖାଇ ପିଇ ସାଇଲେ କହିଲେ ହବନି? ଏ ବୋଉ, ମୁଁ ଯାଇଥିଲି ସେ କମ୍ପାନୀକୁ। ମୋ ସହ ସବୁ ସେଠି ଏମିତି ଘଟଣା ଘଟିଲା। ମୋତେ କହୁଛନ୍ତି ଚାକିରି ଦେବି, ଯଦି ସାଲାରୀକୁ ସାଇଟରେ ରଖିବ ତାହେଲେ ଚାକିରି ସେଠି କ'ଣ ପାଇଁ କରିବି? କହୁଛନ୍ତି ସାଲାରୀକୁ ସାଇଟରେ ରଖିକିରି ତମେ ଆଉ କ'ଣ କରିପାରିବ? ଯଦି ତମେ ସାଲାରୀ ଦେବନି ତମ କମ୍ପାନୀରେ ମୋର କି କାମ? ସେଇ ଯୋଗୁଁ ମୁଁ ସେଠୁ ପଳେଇ ଆସିଲି। ନା ନା, କଥାଟା କାହିଁ ମୋର ହଜମ ହଉନି। ତୁ ଯୋଉ ପିଲା, ସେଠି କିଛି ନା କିଛି ନିଶ୍ଚିନ୍ତ ଗୋଟେ କାଣ୍ଡ କରିଥିବୁ। ନା ବାପା, ସେମାନେ କହିଲେ ଯଦି ସାଲାରୀ ଦେବେନି ତାହେଲେ ସେ କମ୍ପାନୀରେ କାମ କରି ଲାଭ କ'ଣ? ସେଇଥିପାଇଁ ସେ କମ୍ପାନୀରୁ ମୁଁ ପଳେଇ ଆସିଲି। ତମେ ପୁରା କୁହ, ନିଜ କାମ ନିଜେ କରି ନିଜର ମାଲିକ ହେବା କଥା। ମୁଁ ଏଥର ମୋର ନିଜ କାମ କରିବି। ମୁଁ ଯାହା ହେଲେ କିଛି ଗୋଟେ କରିବି। ଆଉ ସେ କମ୍ପାନୀ ଲାଇନରେ ଯିବି ନାହିଁ, ସେ ଚାକିରି କରିବି ନାହିଁ। ମୁଁ ନିଜ କାମ କରିବି, ନିଜ ମାଲିକ ହେବି। ଆରେ ବାପ, ହାତ ଗୋଡ଼ ଭଗବାନ ଚାରିଟା ଦେଇଛନ୍ତି। ଯୋଉଠି ଘଟିବୁ ସେଇଠି ଖାଇବୁ। ନିଜ କାମ ନିଜେ କଲେ ନିଜର ମାଲିକ ନିଜେ ହବ। ତୁ ତ ଛାଡ଼, ଆଉ କିଛି କହିବିନି। ହୟ, କହିବିନି କହି ସବୁ କହିଦେଲଣି। ଆଉ କଣ ବାକି ଅଛି କି? ତୁ କାଲି ସକାଳୁ ଜଲ୍ଦି ରେଡି ହବୁ, ସେ ଆର ଗାଁକୁ ଯିବା ଝିଅ ଦେଖିବାକୁ। ତୋ ବାହାଘର କରିବି ମୁଁ। ମୋ ଛୋଟ ବେଳର ଗୋଟେ ସାଙ୍ଗ ଶଙ୍କରା, ତାର ଗୋଟେ ଭଲ ଝିଅ ଅଛି। ତା ସାଙ୍ଗରେ ତୋ ବାହାଘରଟା ମୁଁ କରିଦେବି। ଇଲୋ ମାଲୋ, ହେ ବୁଢା କେବେ ସୁଧୁରିବନି। ଟିକେ କଣ ହେଲେ ଖାଲି ବିପି ବାହାରିଯିବ। ହଉ ପୁଅ, ଚାଲେ, ତୁ ଖାଇଦବୁ ଚାଲେ। କାଲି ସକାଳ ହେଲେ ଆମେ ସମସ୍ତେ ମିଶିକିରି ତୋ ପାଇଁ ଝିଅ ଦେଖିବାକୁ ଯିବା।